ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଯେ ଶୁକ୍ରବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ପାଣିପାଗ, 4 ଜିଲ୍ଲାକୁ କୁଆପଥର ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଓଡ଼ିଶା ସମାନ କାମକୁ ସମାନ ଦରମା ଦାବି, ମୁହଁରେ କଳା ଟେପ୍ ଲଗାଇ ଅଧ୍ୟାପକଙ୍କ ବିଶାଳ ରାଲି ଭୁବନେଶ୍ୱର। ଶ୍ରମିକଙ୍କ ସର୍ବନିମ୍ନ ଦୈନିକ ମଜୁରୀ ବୃଦ୍ଧି, ଏଣିକି ଅଣକୌଶଳୀ ପାଇବେ 495 ଟଙ୍କା। ଦିଲ୍ଲୀରେ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସଂସ୍କୃତ ଭାଷାକୁ ଗୁରୁତ୍ୱ ଦେଇ ଓଡ଼ିଆ ସମେତ ଅନ୍ୟ ଭାଷାକୁ ଅଣଦେଖା କରୁଛି କେନ୍ଦ୍ର। ଓଡ଼ିଶା 40 ଲକ୍ଷ ଟଙ୍କା ପାଇଁ ଅପହରଣ ହୋଇଥିବା ଠିକାଦାର 24 ଘଣ୍ଟାରେ ଉଦ୍ଧାର। ବାଲେଶ୍ୱର ବଲାଙ୍ଗୀର ଜାଲ୍ ସାର୍ଟିଫିକେଟ୍ ଘଟଣା, ଆହୁରି ଅନେକ ଗିରଫ ହୋଇପାରନ୍ତି। ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଶାସକ ଦଳ ପାଇଁ ସରକାରୀ କଳର ଅପବ୍ୟବହାର ହେଉଛି। ବିଜୟ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲାପାଳ ଭାବେ ରାଜ୍ୟ ସରକାର ସୁବର୍ଣ୍ଣପୁର ଜିଲ୍ଲାପାଳ ଆବୁଲି ସୁନୀଲ ନରବଣେଙ୍କୁ ନିଯୁକ୍ତି ଦେଇଛନ୍ତି। କୀଟନାଶକ ପିଇ 4 ଶିଶୁ ଗୁରୁତର, ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ଭଦ୍ରକ ଫେରାର ବିଦେଶୀ ଚିତା ଓବାନକୁ ଧରି କୋନୁ ଜାତୀୟ ଉଦ୍ୟାନକୁ ଫେରାଇ ଆଣିଲା ବନ ବିଭାଗ। ମଧ୍ୟପ୍ରଦେଶ ଗଣମାଧ୍ୟମରେ ବେଟିଂ ବିଜ୍ଞାପନ ନେଇ ସାବଧାନ କଲା କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ଗ୍ୟାସ ଦର କମିବ, କେନ୍ଦ୍ର ସରକାର ନିୟମରେ କଲେ ସଂଶୋଧନ। ଭାରତ ବିଜେପିରେ ସାମିଲ ହେଲେ ବରିଷ୍ଠ କଂଗ୍ରେସ ନେତା ଏକେ ଆଣ୍ଟୋନିଙ୍କ ପୁଅ। ପ୍ରଶ୍ନପତ୍ର ଲିକ୍ ମାମଲା, ତେଲଙ୍ଗାନା ବିଜେପି ଅଧ୍ୟକ୍ଷଙ୍କୁ ଜାମିନ, ଆସନ୍ତାକାଲି ଜେଲ୍ରୁ ମୁକୁଳି ପାରନ୍ତି। କର୍ଣ୍ଣାଟକରେ ରାହୁଲଙ୍କୁ କାଉଣ୍ଟର କରିବେ କନ୍ନଡ଼ ଅଭିନେତା କିଚା ସୁଦୀପ। ବିଜେପିକୁ ଶାସନରୁ ହଟାଇବା ପାଇଁ ଏକାଠି ହେଉଛନ୍ତି ବିରୋଧୀ, ଧୀରେ ଧୀରେ ଏହା ବ୍ୟାପକ ହେଉଛି। ପ୍ରତିଶୋଧ ନେଲା ଇସ୍ରାଏଲ, ଗାଜାର ଲେବେନନ୍ ଉପରେ କଲା ଭୟଙ୍କର ଏୟାର ଷ୍ଟ୍ରାଇକ୍। ଘରୋଇ ପିଚ୍ରେ ଆର୍ସିବିକୁ 81 ରନ୍ରେ ହରାଇଲା କେକେଆର୍। ଫିଫା ରେଙ୍କିଙ୍ଗ ଭାରତକୁ 5 ସ୍ଥାନର ଫାଇଦା।